हेलो फ्रेंड्स आपमनको दीपक स्मार्टियल बहुत बहुत स्वागत। फ्रेंड्स देखंतु बीसीआईएल तरफ रु आपमनको बडो वैकेंसी रहिछ जोथरे कि आपमनको मेडिकल स्टाफ एवं नॉन मेडिकल स्टाफ मध्य आपमनको वैकेंसी रहिछ एवं तर संपूर्ण डिटेल्स कोन रहिछ केउ माने ई पोस्ट पै आवेदन करिवे क्वालिफिकेशन कोन रहिछ एवं आवेदनर शेष तारीख संपूर्ण डिटेल्स मु आपमनको ई वीडियो जणाइबी। ता पूर्व चैनल टुकु नुवा देखुतले चैनल टुकु सब्सक्राइब करिनोन त एबले लेटेस्ट गवर्नमेंट जॉब एवं प्राइवेट जॉब रो अपडेट सर्वप्रथम पै पै चालन देखिनो माई वैकेंसी रो कोन रहिछ संपूर्ण डिटेल्स ଦେଖନ୍ତୁ। ପ୍ରଥମେ ଆପଣମାନେ ଜାଣି ରଖନ୍ତୁ ଏହାର ନୋଟିଫିକେସନ୍ ଆପଣମାନେ କେଉଁଠାରୁ ପାଇବେ। ଗୁଗୁଲରେ ଡାଇରେକ୍ଟ ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଡାଇରେକ୍ଟ ଗୁଗୁଲରେ ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରିନିଅନ୍ତୁ ଯେଉଁଟାକି BECIL କ୍ୟାରିୟର। ଏଇଭଳିଆ ସର୍ଚ୍ଚ କଲାପରେ ଆପଣମାନଙ୍କୁ ପ୍ରଥମେ ତାର ଅଫିସିଆଲ ୱେବସାଇଟ୍ ଆସିବ। ତଳଙ୍କୁ ଦେଖିନିଅନ୍ତୁ ଯେଉଁଟାକି କ୍ୟାରିୟର BECIL ଆସିବ। ଦେଖିପାରୁଥିବେ ଗୋଟେ ଲିଙ୍କ୍ଟି, ଲିଙ୍କ୍ ଉପରେ ଆପଣମାନଙ୍କୁ କ୍ଲିକ୍ କଲାପରେ ତାର ଅଫିସିଆଲ ୱେବସାଇଟ୍ ଆପଣମାନଙ୍କର କ୍ୟାରିୟର ଅପସନ୍ଟି ଖୋଲିଯିବ ଏଇଭଳି ଦେଖିପାରୁଥିବେ। ସେକେଣ୍ଡ ଅପସନ୍ ଆପଣମାନଙ୍କର ଦେଖନ୍ତୁ ଭେକେନ୍ସି ରହିଛି। ଭେକେନ୍ସି ମୁଁ ଜୁମ୍ କରି ଦେଖେଇଦେଉଛି। ଭେକେନ୍ସି ଉପରେ ଆପଣମାନଙ୍କୁ କ୍ଲିକ୍ କଲାପରେ ଆପଣମାନଙ୍କର ଭେକେନ୍ସି ପେଜ୍ଟି ସମ୍ପୂର୍ଣ୍ଣ ଭାବରେ ଖୋଲିବ। ମୁଁ ଦେଖିନିଅନ୍ତୁ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି ଡାଇରେକ୍ଟ ଭେକେନ୍ସି ପେଜ୍ଟି। ଏଠି ଦେଖିପାରୁଥିବେ ଭେକେନ୍ସି ପେଜ୍ଟି ବର୍ତ୍ତମାନ ଖୋଲିଯାଇଛି। ବହୁତ ଗୁଡ଼ିଏ ଭେକେନ୍ସି ଆପଣମାନଙ୍କର ରହିଛି ଏଠାରେ। ଆପଣମାନଙ୍କୁ କେବଳ ସେକେଣ୍ଡ ଭେକେନ୍ସିଟିକୁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଭିୟୁ ଡିଟେଲ୍ସ ଦେଖିପାରୁଥିବେ ସାଇଟ୍ରେ ଯେଉଁ ଡକୁମେଣ୍ଟସ୍ ରହିଛି। ସେକେଣ୍ଡ ଭେକେନ୍ସିଟି ଆପଣମାନଙ୍କର ମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣମାନଙ୍କର ଭେକେନ୍ସି ରହିଛି। ମେଡ଼ିକାଲ ୱିଥ୍ ନନ୍ ମେଡ଼ିକାଲ ପାଇଁ ବହୁତ ବଡ଼ ଭେକେନ୍ସି ରହିଛି ସେକେଣ୍ଡ ଏଇଟା। ତା ସାଇଟ୍ ତଳେ ଦେଖନ୍ତୁ ଯେଉଁଟାକି ଭିୟୁ ଡିଟେଲ୍ସ ରହିଛି ଆପଣମାନଙ୍କର PDFର, ସେଇଟା ଆପଣମାନେ କ୍ଲିକ୍ କଲାପରେ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ରହିଛି ସକ୍ସେସଫୁଲି ଆପଣମାନେ ଡାଉନଲୋଡ଼ କରିପାରିବେ। ମୁଁ ଆପଣମାନଙ୍କୁ ଡାଉନଲୋଡ଼ କରିକି ଦେଖେଇଦେଉଛି। ଦେଖନ୍ତୁ ଏ ଭେକେନ୍ସିଟି ଆପଣମାନଙ୍କର ରହିଛି BECIL ବ୍ରଡ଼କାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟ ଇଣ୍ଡିଆ ଲିମିଟେଡ୍, ଯେଉଁଟାକି BECIL ଆପଣମାନେ ଜାଣିଥିବେ ପ୍ରାୟ। BECIL ତରଫରୁ ଆପଣମାନଙ୍କର ଭେକେନ୍ସିଟି ଆସିଛି। ତା'ର ମେଡ଼ିକାଲ ଦେଖିନିଅନ୍ତୁ କେଉଁ ମେଡ଼ିକାଲ ତରଫରୁ ଆପଣମାନଙ୍କର ଭେକେନ୍ସିଟି ଆସିଛି, ଯେଉଁଟାକି ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦ, ଯେଉଁଟାକି ନ୍ୟୁଦିଲ୍ଲୀରେ ଅବସ୍ଥିତ। ନ୍ୟୁଦିଲ୍ଲୀ ତରଫରୁ ଆପଣମାନଙ୍କର ଭେକେନ୍ସିଟି ଆଉଟ୍ ହୋଇଛି। ତା'ର ସର୍ବମୋଟ ପୋଷ୍ଟ ଯଦି କହିବି, ଯେଉଁଟାକି ଆପଣମାନଙ୍କର 500ରୁ ପ୍ଲସ୍ ଆପଣମାନଙ୍କର ଭେକେନ୍ସି ରହିଛି। ଟୋଟାଲ ଆପଣମାନଙ୍କର 40 ଗୋଟି ପୋଷ୍ଟର ଡିଫରେଣ୍ଟ ଡିଫରେଣ୍ଟ ଭେକେନ୍ସି ରହିଛି। ମୁଁ ଆପଣମାନଙ୍କୁ ସ୍କ୍ରୋଲ୍ କରିକି ଦେଖେଇଦେଉଛି। ଏଠି ଦେଖିପାରୁଥିବେ କେତେ ଭେକେନ୍ସି ରହିଛି, ଯେଉଁଟାକି ମେଡ଼ିକାଲ ଅଫିସର ପାଖରୁ ଲାବୋରେଟୋରୀ ଟେକ୍ନିସିଆନ୍, ଆଇଟି ଟେକ୍ନିସିଆନ୍, ଓଟି ଟେକ୍ନିସିଆନ୍, ବହୁତ ଗୁଡ଼ିଏ ଭେକେନ୍ସି ରହିଛି। ଏବଂ ଆପଣମାନଙ୍କର ପ୍ଲସ୍ ତା'ର କ୍ୱାଲିଫିକେସନ୍ ମଧ୍ୟ ସାଇଡ଼୍ରେ ଦେଖିପାରୁଥିବେ। 10th ପ୍ଲସ୍ 2 ମେଡ଼ିକାଲ ଅଫିସର ମେଡ଼ିକାଲ ଡିଗ୍ରୀ ଏବଂ ଆପଣମାନଙ୍କର ମେଡ଼ିକାଲ କୋର୍ସ ଉପରେ ବହୁତ ଗୁଡ଼ିଏ ଭେକେନ୍ସି ରହିଛି। ଏବଂ ଯେଉଁଟାକି ଜେନେରାଲ କୋର୍ସ ପିଲାମାନେ ଯେଉଁଟାକି ପ୍ଲସ୍ 2 ସାଇନ୍ସ କରିଛନ୍ତି, ୱିଥ୍ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଛି, ଦେଖିପାରୁଥିବେ ସାଇଡ଼୍ରେ ୱିଥ୍ ଆପଣମାନଙ୍କର ଫାର୍ମାସି ପାଇଁ ମଧ୍ୟ ରହିଛି। ଏବଂ ଆପଣମାନଙ୍କର ସେହିଭଳି ଆପଣମାନଙ୍କର ଷ୍ଟାଫ୍ ନର୍ସର ମଧ୍ୟ ଆପଣମାନଙ୍କର ଭେକେନ୍ସି ରହିଛି। ଷ୍ଟାଫ୍ ନର୍ସ ପାଇଁ ଆପଣମାନଙ୍କର 3 ପ୍ରକାର ଭେକେନ୍ସି ରହିଛି। ଷ୍ଟାଫ୍ ନର୍ସର ମୁଁ ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଜଣାଇଦେବି। ଏବଂ ଅଦର ଯେଉଁ ଭେକେନ୍ସି ଗୁଡ଼ିକ ଆପଣମାନଙ୍କର ଏଠାରେ ଦେଖୁଛନ୍ତି, ଅଦର ଭେକେନ୍ସି ପାଇଁ ଆପଣମାନେ ନୋଟିଫିକେସନ୍ ଚେକ୍ କରିନେବେ। ଏବଂ ଯଦି କୌଣସି ଆପଣମାନଙ୍କର ଭେକେନ୍ସି ଡାଉଟ୍ ଅଛି, ତେବେ ଆପଣମାନେ ତଳେ କମେଣ୍ଟ କରିନିଅନ୍ତୁ। ଯେଉଁ ଭେକେନ୍ସିର ଆପଣମାନଙ୍କର ଡାଉଟ୍ ଅଛି, ମୁଁ ଆପଣମାନଙ୍କୁ 100% ହେଲ୍ପ କରିଦେବି। ଫ୍ରେଣ୍ଡସ୍ ଦେଖିନିଅନ୍ତୁ ଆପଣମାନଙ୍କର ଡାଇରେକ୍ଟ ମୁଁ ଆପଣମାନଙ୍କୁ ଜଣାଉଛି ଷ୍ଟାଫ୍ ନର୍ସର 3ଟି ଭେକେନ୍ସି ବିଷୟରେ ଏବଂ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି ଦେଖିନିଅନ୍ତୁ। ନିଅନ୍ତୁ ସେହିଭଳି ଷ୍ଟାଫ୍ ନର୍ସ ପାଇଁ ଟୋଟାଲ ଭେକେନ୍ସି ଦେଖିନିଅନ୍ତୁ, 50 ଗୋଟି ପୋଷ୍ଟ ରହିଛି। ସାଇଡ଼୍ରେ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ଯେଉଁଟାକି BSc କିମ୍ବା MSc ନର୍ସିଂ ଯଦି କରିଛନ୍ତି, ୱିଥ୍ ଯଦି ଆପଣମାନଙ୍କ ପାଖରେ 2 ଇୟର୍ ଏକ୍ସପିରିଏନ୍ସ ଅଛି, ତେବେ ଆପଣମାନେ ବିଲକୁଲ ହିଁ ଏଲିଜିବୁଲ। ଏବଂ ଆପଣମାନଙ୍କ ପାଖରେ ଯଦି GNM ଅଛି, ଯେଉଁଟାକି 3 ଇୟର୍ କୋର୍ସ GNM କରିଛନ୍ତି, ୱିଥ୍ ଆପଣମାନଙ୍କର 4 ଇୟର୍ ଏକ୍ସପିରିଏନ୍ସ ଅଛି, ତେବେ ଆପଣମାନେ ବିଲକୁଲ ହିଁ ଆବେଦନ କରିପାରିବେ। ସେହିଭଳି ସାଇଡ଼୍ରେ ଆପଣମାନଙ୍କର ଦେଖିନିଅନ୍ତୁ ଏଜ୍ ଲିମିଟ୍, ଯେଉଁଟାକି ମିନିମମ୍ 18 ମ୍ୟାକ୍ସିମମ୍ 45 ଏଜ୍ ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ହିଁ ଆବେଦନ କରିପାରିବେ। ସାଇଡ଼୍ରେ ଆପଣମାନଙ୍କର ଦେଖିନିଅନ୍ତୁ ସାଲେରୀ, ଯେଉଁଟାକି 37,500 ଆପଣମାନଙ୍କର ପର୍ ମନ୍ଥ ରହିବ, ବହୁତ ଭଲ ସାଲେରୀ ରହିଛି। ତେଣୁ ଆପଣମାନେ ବିଲକୁଲ ହିଁ ଏଇ ଜବ୍ ପାଇଁ ଟ୍ରାଏ କରିନିଅନ୍ତୁ। ଏଭଳି ଆପଣମାନଙ୍କର ସେକେଣ୍ଡ ପୋଷ୍ଟ ଦେଖିନିଅନ୍ତୁ, ସେଇ ନର୍ସିଂର ବାହାରିଛି, ଯେଉଁଟାକି ଆପଣମାନଙ୍କର ଅପରେସନ୍ ଥିଏଟର ନର୍ସ ପାଇଁ ରହିଛି। ସାଇଡ଼୍ରେ ତା'ର ଭେକେନ୍ସି ଟୋଟାଲ କମ୍ ପୋଷ୍ଟ ଅଛି, 3ଟି ପୋଷ୍ଟ ଅଛି। ଏବଂ ସାଇଡ଼୍ରେ କ୍ୱାଲିଫିକେସନ୍ ମଧ୍ୟ ସେମ୍ ଅଛି। ଏବଂ MSc କେବଳ ଚେଞ୍ଜେସ୍ ଅଛି, ଦେଖିନିଅନ୍ତୁ MSc ନର୍ସିଂ ପାଇଁ 1 ବର୍ଷ ଏକ୍ସପିରିଏନ୍ସ ମାଗିଛି। ଏବଂ ସାଇଡ଼୍ରେ ସାଲେରୀ ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ ମଧ୍ୟ ଆପଣମାନଙ୍କର ସେମ୍ ଅଛି। ଆପଣମାନେ ନୋଟିଫିକେସନ୍ ଚେକ୍ କରି ଆବେଦନ କରିନିଅନ୍ତୁ। ଆପଣମାନଙ୍କର ଥାର୍ଡ଼ରେ ମଧ୍ୟ ଆପଣମାନେ ସେଇ ନର୍ସିଂ ଭେକେନ୍ସି ବାହାରିଛି, ଯେଉଁଟାକି ଆପଣମାନଙ୍କର ମିଡ୍ ୱାଇଫ୍ ପାଇଁ ଦେଖିପାରୁଥିବେ। ସାଇଡ଼୍ରେ ଆପଣମାନଙ୍କର GNM ଏବଂ BSc MSc ନର୍ସିଂ ପିଲା ଆବେଦନ କରିପାରିବେ। ୱିଥ୍ ତା'ର ଯେଉଁ ଏକ୍ସପିରିଏନ୍ସ ମଧ୍ୟ ଆପଣମାନଙ୍କର ସେମ୍ ରହିଛି, ଆପଣମାନେ ନୋଟିଫିକେସନ୍ ଚେକ୍ କରିନିଅନ୍ତୁ। ସାଇଡ଼୍ରେ ଆପଣମାନଙ୍କର ସାଲେରୀ ବି ମଧ୍ୟ ସେମ୍ ରହିଛି ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ ସେଇ ସେମ୍ ରହିଛି, ଯେଉଁଟାକି 45 ଏଜ୍ ମ୍ୟାକ୍ସିମମ୍ ରଖିଛି। ସାଇଡ଼୍ରେ ଆପଣମାନଙ୍କର ସାଲେରୀ ମଧ୍ୟ 37,000 ସମଥିଙ୍ଗ ଆପଣମାନଙ୍କର ସାଲେରୀ ରଖିଛି। ଆପଣମାନେ ନୋଟିଫିକେସନ୍ ଚେକ୍ କରି ଆବେଦନ ବିଲକୁଲ ହିଁ କରିନିଅନ୍ତୁ। ଫ୍ରେଣ୍ଡ୍ ସେହିଭଳି ଆପଣମାନଙ୍କର ଯାହା ବି ପୋଷ୍ଟ ରହିଛି, ଆପଣମାନଙ୍କର ଆବେଦନ ପ୍ରୋସେସ୍ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆପଣମାନେ ପ୍ରଥମେ ନୋଟିଫିକେସନ୍ଟି ଚେକ୍ କରିନିଅନ୍ତୁ, ଯଦି ଆପଣମାନଙ୍କ ପାଖରେ ଠିକ୍ କ୍ୱାଲିଫିକେସନ୍ ରହୁଛି ଏବଂ ଏକ୍ସପିରିଏନ୍ସ ରହୁଛି, ତେବେ ଆପଣମାନେ ନିଜ ନିଜର ପୋଷ୍ଟ ୱାଇଜ୍ ଆପଣମାନେ ଡକୁମେଣ୍ଟସ୍ ରେଡି କରନ୍ତୁ ଏବଂ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ଟିକୁ ଶୀଘ୍ର ହିଁ ସବମିଟ୍ କରିଦିଅନ୍ତୁ। ଏହାର ଅନଲାଇନ୍ ଆପ୍ଲିକେସନ୍ ପାଇଁ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ଟି ଦେଖିନିଅନ୍ତୁ, ଯେଉଁଟାକି BECIL registration.com ଦେଖିପାରୁଥିବେ। ଏବଂ ଆପଣମାନଙ୍କର ତା'ର ଯେଉଁ କ୍ୟାରିୟର ଅପସନ୍ ଅଛି, କ୍ୟାରିୟର ଅପସନ୍ରେ ଆପଣମାନେ ଆପ୍ଲାଏ ଅନଲାଇନ୍ କରିପାରିବେ। ଆପ୍ଲାଏ ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି, ତା'ର ଯେଉଁ ଲାଷ୍ଟ ଡେଟ୍ ଯଦି କହିବି, ଯେଉଁଟାକି ଆପଣମାନଙ୍କର 22/8/2021
2021 ରହିଛି ତା ପୂର୍ବରୁ ଆପଣମାନେ ଯଦି ଇଣ୍ଟରେଷ୍ଟ ତେବେ ଆପଣମାନେ ଶୀଘ୍ର ହିଁ ଡକୁମେଣ୍ଟ ସହ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଶୀଘ୍ର ହିଁ ସବମିଟ୍ କରିନିଅନ୍ତୁ। ଆପଣମାନଙ୍କର ପୋଷ୍ଟ ରହିଛି, ପୋଷ୍ଟ ଗୁଡ଼ିକୁ ଆପଣମାନେ ଅଲ୍ ଓଡ଼ିଶାର ମେଲ୍ ଫିମେଲ୍ ବିଲକୁଲ ହିଁ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର ମନେ ରଖନ୍ତୁ ଜବ୍ ଲୋକେସନ୍ ଆପଣମାନଙ୍କର ନ୍ୟୁ ଦିଲ୍ଲୀରେ ରହିବ, ତେଣୁ ଆପଣମାନେ ନୋଟିଫିକେସନ୍କୁ ଭଲସେ ପଢ଼ନ୍ତୁ, ତାପରେ ହିଁ ପୋଷ୍ଟକୁ ଆବେଦନ କରନ୍ତୁ। ଏବଂ ଆପଣମାନଙ୍କର ଆବେଦନର ଶେଷ ତାରିଖ ତ ଆପଣମାନେ ମନେ ରଖନ୍ତୁ ଯେଉଁଟାକି 22/8/2021 ରହିଛି, ତା ପୂର୍ବରୁ ହିଁ ଆବେଦନ କରିନିଅନ୍ତୁ। ଯଦି କୌଣସି ଡାଉଟ୍ ଥାଏ ଜବ୍ ରିଲେଟେଡ୍ ତଳେ କମେଣ୍ଟ କରିନେବେ, ମୁଁ ଆପଣମାନଙ୍କୁ 100% ରିପ୍ଲାଏ କରିଦେବି। ଚ୍ୟାନେଲ୍ଟିକୁ ନୂଆ ଦେଖୁଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ, ଏଇଭଳି ଲାଟେଷ୍ଟ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।